ନମସ୍କାର, ମୁଁ ମହେଶ କୁମାର ପାଢ଼ୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ମାଲକାନଗିରି ଭାବରେ କାର୍ଯ୍ୟ କରୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମର ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆମର ଆସନ୍ତା 17 ଜାନୁଆରୀ 2026 ଠାରୁ 21 ଜାନୁଆରୀ 2026 ପର୍ଯ୍ୟନ୍ତ ବହୁ ଆଡ଼ମ୍ବରରେ ପାଳନ କରିବା ପାଇଁ ଆମେ ସ୍ଥିର କରିଛୁ। ଆସନ୍ତା 17ରୁ 21 ଭିତରେ ଆମେ ମାଲକାନଗିରି ସ୍ଥିତ ଯେଉଁ ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ 5 ଦିନ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଚାଷୀ ଭାଇମାନଙ୍କ ଚାଷ କ୍ଷେତ୍ରରେ କେମିତି ଆମେ ଯାନ୍ତ୍ରିକରଣର ବ୍ୟବହାରକୁ ବଢ଼େଇବା, ସେଇଟା ହେଲା ମୁଖ୍ୟ ଲକ୍ଷ୍ୟ ରହୁଛି। ତା ସହିତ ସ୍ପଟ୍ ବୁକିଂ ବି ହେଉଛି। ତା ସହିତ ଆମର ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ମାନଙ୍କୁ ମଧ୍ୟ ଆମେ ଚାଷୀମାନଙ୍କୁ ଜଣେଇବୁ। ତା ସହିତ ଆନୁଷଙ୍ଗିକ ଡିପାର୍ଟମେଣ୍ଟ ଯେମିତି, ବିଭାଗ ଯେମିତି ହେଲା ଉଦ୍ୟାନ କୃଷି ହେଲା, ସଏଲ୍ କନଜରଭେସନ୍ ହେଲା, ଫିସରୀ, ଆନିମାଲ୍ ହଜବେଣ୍ଡ୍ରି, ଏ ସବୁ ଗୁଡ଼ାକ ଡିପାର୍ଟମେଣ୍ଟର ଜିନିଷ ଗୁଡ଼ାକ ଆମେ ଚାଷୀ ଭାଇମାନଙ୍କୁ ଜଣେଇବୁ, କେଉଁ କେଉଁ ସ୍କିମ୍ ଚାଲିଛି, କ'ଣ କ'ଣ ସୁବିଧା ପାଇପାରିବେ। ଆଉ ତା ସହିତ ଆମର ସନ୍ଧ୍ୟାରେ ମଧ୍ୟ ଆମେ ପ୍ରାୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆମେ ପ୍ରାବଧାନ କରିଛୁ। ସାଧାରଣତଃ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ବିଭିନ୍ନ ଡିପାର୍ଟମେଣ୍ଟ, ଏ ସମସ୍ତଙ୍କର ଷ୍ଟଲ୍, ଆମର 50ଟା ଷ୍ଟଲ୍ ପ୍ରଦର୍ଶନ କରିବେ। ତା ଭିତରେ ଉନ୍ନତ ଯନ୍ତ୍ରପାତି, ବିଭିନ୍ନ ଜ୍ଞାନକୌଶଳ, ଏଟାକୁ ଚାଷୀମାନଙ୍କ ପାଇଁ ପ୍ରଦର୍ଶନ କରିବେ। ଆଉ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟକ୍ରମ ରହିଅଛି। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତ ଚାଷୀ ଭାଇ ଏବଂ ସମସ୍ତ ଏଇ ଯେଉଁ ମାଲକାନଗିରି ବାସୀଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଆଉ ସ୍ୱାଗତ ଜଣାଇବାକୁ ଚାହେଁ। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଦେବାକୁ ଚାହେଁ ଯେ ବହୁ ସଂଖ୍ୟାରେ ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାକୁ ସାଫଲ୍ୟ ମଣ୍ଡିତ କରିବା ହେବେ। ଧନ୍ୟବାଦ, ନମସ୍କାର।